ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ଏବଂ ସିଝା ଆଳୁରେ ବ୍ରେଡ଼୍ ଚପ୍ ବନେଇ। ଏହା ନର୍ମାଲି ଆମ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ମୁଁ ଏଠି ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। ଲୁଣ, ଖାଇବା ସୋଡ଼ା, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା, ତେଲ, ବେସନ, ପାଣି, ଧନିଆ ପତ୍ରକୁ ଭଲ ଭାବେ ଧୋଇକି ଏମିତି କାଟିକି ରଖିଛି। ଫାଷ୍ଟ ବ୍ରେଡ଼୍ଟିକୁ ଏମିତି ମଝିରୁ ଛୁରୀ ସାହାଯ୍ୟରେ କାଟିକି ଦ୍ୱିଖଣ୍ଡ କରିକି ରଖିବା। ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି। ଏହାପରେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଚକଟି ଦେବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି। ଏଥିରେ ତେଲକୁ ପକାଇବା। ଏହାପରେ ଏଥିରେ ପିଆଜକୁ ପକାଇବା। ଏହାପରେ ଏଥିରେ ଅଦାକୁ ପକାଇବା। ଏହାପରେ ଏଥିରେ ଗାଜରକୁ ପକାଇବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡା, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡା ପକାଇକି କିଛି ସମୟ ଭାଜିଦେବା। ଏହାପରେ ଏଥିରେ ଧନିଆ ପତ୍ରକୁ ପକାଇବା, କିଛି ସମୟ ଭାଜିବା। ଏହାପରେ ଏଥିରେ ଚକଟା ହେଇ ରଖା ହେଇଥିବା ସିଝା ଆଳୁକୁ ପକାଇ ଦେଇକି ସେଥିରେ ଭର୍ତ୍ତା ବନେଇଦେବା। ଦେଖନ୍ତୁ, ଭର୍ତ୍ତାଟି ହେଇସାରିଛି। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏହାପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏହାପରେ ବ୍ରେଡ଼୍ରେ ଏମିତି ଭର୍ତ୍ତା ସାଇଜ୍ କରି ରଖିକି ତା ଉପରେ ବ୍ରେଡ଼୍ଟିକୁ ଏମିତି ଭଲ ଭାବେ ସାଇଜ୍ କରି ରଖିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି। ଏହାପରେ ମୁଁ ଏମିତି ଏସବୁକୁ ଭର୍ତ୍ତା ଦେଇକି ଏମିତି ସାଇଜ୍ କରିକି ରଖିଛି। ଦେଖନ୍ତୁ, ଫାଷ୍ଟ ତାପରେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି। ଏଥିରେ ତେଲକୁ ପକାଇବା। ତେଲଟି ଗରମ ହୋଇସାରିଲାଣି। ଏହାପରେ ବେସନରେ ସ୍ୱାଦ ଅନୁସାରେ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡା ପକାଇବା। ଏଥିରେ ଅଳ୍ପ ପାଣି ଦେଇକି ବ୍ୟାଟରଟି ପ୍ରସ୍ତୁତ କରିବା। ଏହାପରେ ଏଥିରେ ବ୍ରେଡ଼କୁ ଏମିତି ଭଲ ଭାବେ ବୁଡ଼େଇକି ତେଲରେ ପକାଇବା। ଏହାପରେ ଦେଖନ୍ତୁ, ଏହାକୁ ଏମିତି ତେଲରେ ପକାଇକି ଏହାପରେ ଏହାକୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ବ୍ରେଡ଼୍ ଚପ୍। ଏହାପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।